ମାଷ୍ଟ୍ରେନ୍ଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ଝଟକା। ଦଳୀୟ ରାଲିନେ ଯୋଗ ଦେବାର ଅଭିଯୋଗ ନେଇ ବୌଦ୍ଧ ବ୍ଲକ ଦହିଆ ନୋଡାଲ ହାଇସ୍କୁଲର ମାଷ୍ଟ୍ରେନ୍ ସଂଘମିତ୍ରା ମଲ୍ଲିକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ରାଲିନେ ଯୋଗ ଦେଇଥିବାର ଫଟୋ ଭାଇରାଲ ହେଲା ଉତାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପଲସପାଟ ଥାନପ ଆମଗାଁ ତକ ବଡ଼ଭାରୀ ରାଲି ହୋଇଥିଲା। ଏଥି ସେ ଯୋଗ ଦେଇଥିବାର ଫଟୋ ଭାଇରାଲ ହୋଇଥିଲା। ନିର୍ବାଚନ କମିଶନରଙ୍କ ନିୟମ ହିସାବରେ କେନ୍ସି ସରକାରୀ କର୍ମଚାରୀ ରାଜନୈତିକ କାର୍ଯ୍ୟକ୍ରମ ଥି ଯୋଗ ଦେଇ ନପାରନ୍। ହେଲେ ମାଷ୍ଟ୍ରେନ୍ ଇତାର ଉଲ୍ଲଙ୍ଘନ କରିଥିବାର ଅଭିଯୋଗ ଉଠାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।